କ'ଣ ଆପଣ ଜାଣିଛନ୍ତି ସୋଲାର ବିଜୁଳିକୁ ଆମେ କେମିତି ବ୍ୟବହାର କରିପାରିବା ଓ ଆମର ସୋଲାର ବିଜୁଳି ଆବଶ୍ୟକ କି ନୁହେଁ? ହାର୍ଦ୍ଦିକ ସ୍ୱାଗତ ସୋଲାର ଜ୍ଞାନ ଦିନ ଏକକୁ। ଆମେ ଏହାକୁ ଦୁଇ ପ୍ରକାରରେ ବ୍ୟବହାର କରିବା ପାଇଁ ଅଲଗା ଅଲଗା ସିଷ୍ଟମ ଉପଲବ୍ଧ ଅଛି। ପ୍ରଥମ ଅନଗ୍ରିଡ, ଯେଉଁଥିରେ ଉତ୍ପାଦିତ ବିଜୁଳି ସିଧାସଳଖ ବିଜୁଳି ଯୋଗାଣକାରୀ ସଂସ୍ଥାକୁ ଚାଲିଯିବ, ଯାହାଦ୍ୱାରା ଆମେ ଯେତିକି ବିଜୁଳି ଦେଇଥିବା ସେତିକି ଆମେ ବ୍ୟବହାର କରିଥିବା ବିଜୁଳି ବିଲ୍ରୁ କମ୍ ହେଇଯିବ। ଏହାର ଏକମାତ୍ର ଉଦ୍ଦେଶ୍ୟ ବିଜୁଳି ବିଲ୍କୁ କମ୍ ବା ଶୂନ କରିବା। ଅନ୍ୟ ଏକ ସିଷ୍ଟମ ଆମମାନଙ୍କୁ ଉତ୍ପାଦିତ ବିଜୁଳିକୁ ନିଜେ ବ୍ୟବହାର କରିବା ପାଇଁ ସୁବିଧା ଦେଇଥାଏ, ଯେଉଁଥିରେ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟାଟେରୀର ବ୍ୟବହାର କରାଯାଇଥାଏ। ଏହାର ଉଦ୍ଦେଶ୍ୟ ଯେଉଁ ଅଞ୍ଚଳରେ ବାରମ୍ବାର ବିଜୁଳି ଯୋଗାଣରେ ସମସ୍ୟା ଥାଏ, ସେଠାରେ ନିରବିଚ୍ଛିନ୍ନ ବିଦ୍ୟୁତ ପାଇବା ପାଇଁ ବ୍ୟବହାର କରାଯାଇପାରେ। ଏବେ ପ୍ରଥମେ ଆପଣ ନିଜର ସମସ୍ୟା କ'ଣ ନିଷ୍ପତ୍ତି ନିଅନ୍ତୁ, ବିଜୁଳି ବିଲ୍ କମ୍ କରିବା ନା ନିରବିଚ୍ଛିନ୍ନ ବିଦ୍ୟୁତ ପାଇବା। ଆଜି ହିଁ ଯୋଗାଯୋଗ କରନ୍ତୁ ଏବଂ ମାଗଣା ପରାମର୍ଶର ଲାଭ